ମାର୍କେଟ ଛକରେ ଗଣେଶ ବସିଥିଲା। କମ୍ପାରେଟିଭଲି ଛୋଟ ଗଣେଶ ବସିଛନ୍ତି। ଗଜପତି ଛକ ଏ ବସିଛନ୍ତି ବଳଗଣ୍ଡି ପାଖରେ। ଗଜପତି ଛକ ଗଣେଶ ବହୁତ ପୁରୁଣା ଗଣେଶ। ବଡ଼ ଗଣେଶ ମୂର୍ତ୍ତି ଗଜପତି ଛକର ବାଁ ପଟେ ବସିଛନ୍ତି। ଦେଖନ୍ତୁ ପୁରା କ୍ଲୋଜଅପ୍ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଗୋଲ୍ଡେନ୍ ଜରିରେ ସଜାଯାଇଛି। ବର୍ତ୍ତମାନ ଇଏ ବଳଗଣ୍ଡି ଛକ ପାଖରେ ବଳଗଣ୍ଡି ଗଣପତି ସଂରକ୍ଷିତ ରହିଛି। ବାହାରେ ବହୁତ ବଡ଼ ଅଟ୍ଟାଳିକାର ସଜାଯାଇଛି। ଆଉ ଷ୍ଟ୍ରଙ୍ଗ ବି କରାଯାଇଛି ନିଶ୍ଚିତ ଭାବରେ। କାରଣ କାଲି ପ୍ରବଳ ବର୍ଷା ହେଇଥିଲା, ତଥାପି କିଛି ହେଇନି। କେତେଜଣ ସେଠାକାର ପିଲାମାନେ କବାଡ଼ି ଖେଳୁଛନ୍ତି ପେଣ୍ଡାଲ ଉପରେ। ବଳଗଣ୍ଡିର ଗଣେଶଙ୍କୁ ସିଲଭର ଜରିରେ ସଜାଯାଇଛି। ମୁକୁଟ ଗୋଲ୍ଡେନ୍ ଜରି ରହିଛି। ପାଟ ପିନ୍ଧୁଛନ୍ତି ଗଣେଶ। ଆଉ ଏଇଟା ସିଲଭର ଜରିରେ କରାଯାଇଛି। ବହୁତ ସୁନ୍ଦର ଗଣେଶ ଏବଂ ବହୁତ ବଡ଼ ଗଣେଶ ମୂର୍ତ୍ତି ରହିଛି। ପେଣ୍ଡାଲ ଭିତରକୁ ଯାଇକି ଦେଖାଉଛି। ପେଣ୍ଡାଲ ଭିତରେ କ୍ଲୋଜଅପ୍ ଗଣେଶକୁ ଦେଖନ୍ତୁ। ମୁଁ ଆହୁରି ଜୁମ୍ କରୁଛି। ପଛପଟ ଗଣେଶଙ୍କର ଯେଉଁ କିରୀଟି ହେଉଛି ସୁନ୍ଦର ହେଇଛି, ସେଟା ସିଲଭର ଜର୍ଜେଟ୍ ରହିଛି। ମୁକୁଟଟେ ଗୋଲ୍ଡେନ୍ ଜର୍ଜେଟ୍ ରହିଛି, ଯାହାଫଳରେ ଗଣେଶ ମୂର୍ତ୍ତି ଆହୁରି ସୁନ୍ଦର ଦେଖାଯାଉଛନ୍ତି କଲର୍ କନ୍ଷ୍ଟ୍ରାକ୍ଟ ହେଇଥିବାରୁ। ବର୍ତ୍ତମାନ ଏ ସବୁଠୁ ବଡ଼ ଗଣେଶ ମୂର୍ତ୍ତି। ଦେଖନ୍ତୁ ଶିବଙ୍କର ଗୋଟେ ବଡ଼ ପ୍ରତିରୂପ ସାମ୍ନା ପଟେ ହେଇଛି, ସେଟା ବାହାରୁ ଦେଖାଯାଉଛି। ଗଣେଶଙ୍କର କେତେ ହାତ ରହିଛି ମୂର୍ତ୍ତିରେ। କ୍ଲୋଜଅପ୍ କରି ଆପଣ ଦେଖିପାରିବେ। ଦେଖନ୍ତୁ କେତେ ଗୁଡ଼ା ହାତ ଗଣେଶଙ୍କର ରହିବ। ଅଷ୍ଟଭୁଜା ଗଣେଶ କରାଯାଇଛି। এই সময়